अच्छा माँ तुम ना कौन आगे कौन कौन होई थाना को आसछ कौन पे स्वामी केमिति मले ମୁଁ ଜାଣିନି ମତେ ବର୍ଷ ହେଲା ବାଡ଼େଇକି କାଢି ଦେଇଥିଲେ କାଲି ରାତିରେ ମାରି ଦେଇଥିବେ ମରିଗଲେ ମୋ ଦିଅର ହରିକା କହିବା किए किए मार दिसंती ମୋ ଦିଅର ଶାଶୁ ସବୁ ଯାହା ମାନେ ତ ଘରେ ରହୁଛନ୍ତି ମୁଁ କେମିତି तुम किए खबर कला तुम स्वामी मरी बोली ଯାହାର ବାପା ଆଉ ଭାଇ ସକାଳୁ ଆସିକି କହିଲେ ଆଉ ଗୋଟେ କଲ୍ ଆସିଲା ମୋବାଇଲ ସକାଳ 5:10:05 आपण ए झीर आपण कोन हेबे आगे ମା केमिति आपणकर ज्वाई मले ମାରି ତ ଦେଲେ କି ମଲେ ଆମେ ତ ଜାଣିନୁ ମାରିଦେଲେ कौन पे मार दिसे ଝିଅକୁ ହଇରାଣ କରି ଛାଡ଼ିଲେ ସେ ଯୋଉଠୁ କହିଲା ମୋ ସ୍ତ୍ରୀକି ଆଣିବି ବୋଲି ସେ ମାରିଦେଲେ